ଏହି କରୋନା ଭାଇରସ ସମୟରେ ଆପଣଙ୍କୁ ଅଧିକ ଯତ୍ନ ନେବାକୁ ପଡ଼ିବ। ଯଦି ଆପଣ କୌଣସି ଅସୁସ୍ଥ ଥିବା ବ୍ୟକ୍ତିଙ୍କୁ ଜାଣନ୍ତି ତେବେ ଭୟଭୀତ ହୁଅନ୍ତୁ ନାହିଁ। ଏପରି ଅନେକ ଉପାୟ ରହିଛି ଯାହା ଦ୍ୱାରା ଆପଣ ତାଙ୍କୁ ଏବଂ ଆପଣଙ୍କ ସମ୍ପ୍ରଦାୟକୁ ସୁରକ୍ଷିତ ରଖିପାରିବେ। ସର୍ବପ୍ରଥମେ 1-075ରେ ସରକାରୀ ହେଲ୍ପଲାଇନକୁ କଲ୍ କରନ୍ତୁ। ଦିଆଯାଇଥିବା ନିର୍ଦ୍ଦେଶଗୁଡ଼ିକୁ ଭଲ ଭାବେ ଶୁଣନ୍ତୁ। ଆପଣ ଜ୍ୱର କ୍ଲିନିକକୁ ଯିବେ କିମ୍ବା ଘରେ ରହିବେ, ଏହା ସେମାନେ ଆପଣଙ୍କୁ କହିବେ। ଦ୍ୱିତୀୟରେ, ଘରେ ଜଣେ ବ୍ୟକ୍ତିକୁ ଚିହ୍ନଟ କରନ୍ତୁ ଯିଏ ରୋଗୀର ଯତ୍ନ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ରୋଗୀର ଯତ୍ନ ନେଉଥିବା ବ୍ୟକ୍ତି ଅତ୍ୟଧିକ ବୃଦ୍ଧ ହୋଇନଥିବେ ଏବଂ ତାଙ୍କର କୌଣସି ଅସୁସ୍ଥତା କିମ୍ବା ଅସୁବିଧା ନଥିବ। ଆପଣଙ୍କ ଘରେ ଏକ ସ୍ଥାନ ସ୍ଥିର କରନ୍ତୁ ଯେଉଁଠାରେ ରୋଗୀ ରହିପାରିବେ, କିମ୍ବା ଯଦି ଆପଣଙ୍କର 1ରୁ ଅଧିକ କୋଠରୀ ଅଛି ତେବେ ରୋଗୀଙ୍କୁ ଏକ ଭିନ୍ନ କୋଠରୀ ଏବଂ ବାଥରୁମ ବ୍ୟବହାର କରିବାକୁ ଦିଅନ୍ତୁ। ସେମାନେ ସର୍ବଦା ଘରେ ଅନ୍ୟମାନଙ୍କ ଠାରୁ 1 ମିଟର ଦୂରରେ ରହିବା ଉଚିତ, କାରଣ ଆପଣ ନିଶ୍ଚିତ ଭାବରେ ରୋଗୀର କିଛି ଜିନିଷ ଛୁଇଁଥିବେ। ଏଥିପାଇଁ ଏହା ଜରୁରୀ ଯେ ରୋଗୀର କୌଣସି ଜିନିଷକୁ ଛୁଇଁବା ପରେ ଆପଣ ସାବୁନ ଏବଂ ପାଣିରେ ହାତ ଧୁଅନ୍ତୁ ଏବଂ ଆପଣଙ୍କର ମୁହଁକୁ ଛୁଅନ୍ତୁ ନାହିଁ। ପ୍ରତିଦିନ ସ୍ନାନ କରନ୍ତୁ ଏବଂ ପୋଷାକ ବଦଳାନ୍ତୁ। ସେଗୁଡ଼ିକୁ ସାବୁନ ଏବଂ ପାଣିରେ ଧୋଇ ଖରାରେ ଶୁଖାନ୍ତୁ। ରୋଗୀର ଯତ୍ନ ନେବା ବେଳେ ଆପଣ ଦୁହେଁ ସର୍ଜିକାଲ ମାସ୍କ ପିନ୍ଧିବା ଉଚିତ। ପ୍ରତି 6ରୁ 8 ଘଣ୍ଟାରେ କିମ୍ବା ମାସ୍କ ଓଦା ହେଲେ ଏହାକୁ ବଦଳାଇ ଦିଅନ୍ତୁ। ପ୍ରତ୍ୟେକ ମାସ୍କକୁ କେବଳ ଥରେ ବ୍ୟବହାର କରନ୍ତୁ। ବ୍ୟବହାର କଲା ପରେ ଯେକୌଣସି ପ୍ରକାର କୀଟାଣୁନାଶକ ପକାନ୍ତୁ ଓ ଢାଙ୍କୁଣୀ ଥିବା ଅଳିଆ ବାକ୍ସରେ ଫୋପାଡ଼ି ଦିଅନ୍ତୁ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ପୋଷାକକୁ ପରିବାରର ବାକି ପୋଷାକ ଠାରୁ ଅଲଗା କରି ସାବୁନ ଓ ପାଣିରେ ଭଲ ଭାବରେ ଧୋଇବା ଉଚିତ। ଧୋଇବା ପରେ ପୋଷାକଗୁଡ଼ିକୁ ଅଧା ଦିନ ପର୍ଯ୍ୟନ୍ତ ଖରାରେ ଶୁଖାଇବା ଉଚିତ। ଯଦି ସମ୍ଭବ, ପରିବାରରେ କିଏ ଘରୋଇ ସାମଗ୍ରୀ ଏବଂ ଔଷଧ ଆଣିବାକୁ ବାହାରକୁ ଯାଇପାରିବେ ତାହା ସ୍ଥିର କରିନିଅନ୍ତୁ। ଦେଖନ୍ତୁ ଯେପରି ରୋଗୀ ଭଲ ଖାଦ୍ୟ ଖାଆନ୍ତି, ଯେଉଁଥିରେ ଭଲ ପରିମାଣର ପନିପରିବା, ଫଳ ଏବଂ ଡାଲି ରହିଥିବ। ରୋଗୀ ପ୍ରଚୁର ପାଣି ପିଇବା ଉଚିତ। ଧ୍ୟାନ ରଖନ୍ତୁ ଯେପରି ରୋଗୀର ଥାଳି, କପ୍ ଏବଂ ଅନ୍ୟାନ୍ୟ ବାସନଗୁଡ଼ିକ ଘରର ଅନ୍ୟମାନଙ୍କ ଠାରୁ ଅଲଗା ହୋଇ ରହିବ। ସେଗୁଡ଼ିକୁ ସାବୁନ ଏବଂ ପାଣିରେ ଅଲଗା ଧୋଇ ଦିଅନ୍ତୁ। ମନେ ରଖନ୍ତୁ ଯେ ରୋଗୀ ନିଜର ଦୈନନ୍ଦିନ ଔଷଧ ଖାଇବା ବନ୍ଦ କରିବା ଉଚିତ ନୁହେଁ। ଯଦି ଜ୍ୱର ହୁଏ, ରୋଗୀଙ୍କୁ ଖାଦ୍ୟ ଖାଇବା ପରେ ଦିନକୁ 3ରୁ 4 ଥର ପାରାସିଟାମଲ 500 ମିଲିଗ୍ରାମ ଟ୍ୟାବଲେଟ 3 ଦିନ ପାଇଁ ଦେଇପାରନ୍ତି ଏବଂ ଯଦି ଗଳା ଖରାପ ହୁଏ ତେବେ ଗଳଗଳ କରିବା ପାଇଁ ଉଷୁମ ପାଣି ମଧ୍ୟ ଦିଅନ୍ତୁ। ଯଦି ରୋଗୀଙ୍କର ନିଶ୍ୱାସ ନେବାରେ ଏତେ ଅସୁବିଧା ହେଉଛି ଯେ କଥା ହେବା ବେଳେ ଗୋଟିଏ ବାକ୍ୟ ବି ପୁରା କହିପାରୁନାହାନ୍ତି, ଛାତିରେ ଗଭୀର ଯନ୍ତ୍ରଣା ହେଉଛି, ବେହୋସ ହୋଇଯାଉଛନ୍ତି କିମ୍ବା ଅନ୍ୟ କୌଣସି ଗୁରୁତର ସମସ୍ୟା ହେଉଛି, ତେବେ ଜରୁରୀକାଳୀନ ପରିସ୍ଥିତିରେ ସ୍ଥାନୀୟ ହେଲ୍ପଲାଇନ, ଆଶା ବା ANMକୁ ତୁରନ୍ତ କଲ୍ କରି ଆମ୍ବୁଲାନ୍ସକୁ ଡାକନ୍ତୁ କିମ୍ବା ଆପଣଙ୍କୁ କେଉଁ ଡାକ୍ତରଖାନାକୁ ଯିବାର ଅଛି ତାହା ବୁଝିନିଅନ୍ତୁ। ମନେ ରଖନ୍ତୁ, ସ୍ୱାସ୍ଥ୍ୟ ଖରାପ ହେଲେ ଭୟଭୀତ ହୁଅନ୍ତୁ ନାହିଁ। ନିର୍ଦ୍ଦେଶାବଳୀ ଅନୁସରଣ କରି ଆପଣ ନିଜର ସ୍ୱାସ୍ଥ୍ୟ ଏବଂ ନିଜ ପରିବାରର ବି ଯତ୍ନ ନେଇପାରିବେ।